ପ୍ରବଳ ବର୍ଷା ଧରି ମାଡ଼ି ଆସୁଛି ବାତ୍ୟା। ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ହେବାର ଆଶଙ୍କା ରହିଛି। ସେପଟେ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଯାହାର ପ୍ରଭାବରେ 9ଟି ଜିଲ୍ଲାକୁ ଆଲର୍ଟ ୱାର୍ଣ୍ଣିଂ ସହିତ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ନେଇ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ନେଇ ନୋଲ ଓଡ଼ିଶା ଉପରେ କେତେ ରହିବ, ପାଣିପାଗ ବିଶେଷଜ୍ଞ ଜଣାଇଛନ୍ତି। ତେଣୁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ନୋଲର ପ୍ରଭାବ କେତେ ରହିବ, ଆପଣମାନେ ଜାଣିପାରିବେ ତାର ଅପଡେଟ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟ କରିବା ସହିତ ସବସ୍କ୍ରାଇବ କରି ରଖିଥାନ୍ତୁ। ସବୁ ସବୁ ସମୟ ପାଣିପାଗର ଡାଟା ଅପଡେଟ୍ ପାଇପାରିବେ। ତେବେ ଭୁବନେଶ୍ୱର ବିଶେଷଜ୍ଞ ରିପୋର୍ଟ ଅନୁସାରେ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନୋଲ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ବଙ୍ଗୋପସାଗରରେ ପହଞ୍ଚି ଉତ୍ତର ପୂର୍ବ ବଙ୍ଗୋପସାଗରର ତଥା ପୂର୍ବରୁ ଥିବା ଲଘୁଚାପ ସହିତ ନୋଲର ଅଂଶ ବିଶେଷ ମିଶିବ। ବଡ଼ ପ୍ରଭାବର ରୂପ ନେବା ସହିତ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଯାହାର ପ୍ରଭାବରେ ମଙ୍ଗଳବାର ଏବଂ ବୁଧବାର ପ୍ରବଳ ବର୍ଷା ଦେଖିବାକୁ ମିଳିବ। ସେପଟେ ପାଣିପାଗ କେନ୍ଦ୍ର ଆସୁଥିବା ଲଘୁଚାପ ବର୍ଷାକୁ ନେଇ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହିତ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ସହିତ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ତେଣୁ ଏହିସବୁ ଜିଲ୍ଲାକୁ କାଲି ପାଇଁ ପାଣିପାଗ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ବାଲେଶ୍ୱର, ଭଦ୍ରକ, ଯାଜପୁର, ରାୟଗଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଅଧିକ ବର୍ଷା ସମ୍ଭାବନା ରହିଛି। ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ସବୁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି। ଏହି ସବୁକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହିତ ଏହି ପବନ ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର କିମ୍ବା ନୋଲ ପ୍ରଭାବ ପାଇଁ ତାଠାରୁ ଅଧିକ ଦେଖିବାକୁ ମିଳିବ। ସେହିପରି ମତ୍ସ୍ୟଜୀବୀମାନଙ୍କ 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ବାରଣ କରାଯିବା ସହିତ ହେବା କାରଣରୁ ତଳିଆ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଭୂକମ୍ପ ସମସ୍ୟା ଅଧିକ ଥିବାରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ଥିଲା ଆଜିର ମୁଖ୍ୟ ଖବର।